ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକରେ ପଡ଼ିଲା ତାଲା, ପର୍ଯ୍ୟଟକ ଅସନ୍ତୋଷ। ଖବରରୁ ପ୍ରକାଶ କି ରବିବାର ଅପରାହ୍ନ 3 ଘଟିକା ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟାପ୍ତ ପରିମାଣରେ ଟିକେଟ୍ ନଥିଲା। ଫଳରେ ଦୀର୍ଘ ସମୟ ଧରି ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକ ଅପେକ୍ଷା କରି ରହିଥିଲେ। ଦୀର୍ଘ ସମୟ ଅପେକ୍ଷା କରି ଟିକେଟ୍ ନ ପାଇବାରୁ ପର୍ଯ୍ୟଟକମାନେ ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ ଫେରି ଯାଇଥିଲେ। ସୂର୍ଯ୍ୟ ମନ୍ଦିର ଦାୟିତ୍ୱରେ ଥିବା ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଏଭଳି ମନମାନି ନୀତି ଯୋଗୁଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀ ପହଞ୍ଚି ପର୍ଯ୍ୟଟକମାନଙ୍କୁ ବୁଝାସୁଝା କରି ମନ୍ଦିର ମଧ୍ୟକୁ ଫ୍ରି ଏଣ୍ଟ୍ରି କରାଇଥିବା ପ୍ରାପ୍ତ ଖବରରୁ ପ୍ରକାଶ। ଏହି ପରିପ୍ରେକ୍ଷୀରେ ପର୍ଯ୍ୟଟକ ନିଜ ମନ୍ତବ୍ୟରେ କୁହନ୍ତି କି ଆପଣ ପରିଚୟ? ନଳିନୀକାନ୍ତ ପଣ୍ଡା, ନାଲକନଗର ଅନୁଗୁଳରୁ ଆସିଛି। ସପରିବାର ଆସିଥିଲି, ବାପା ମାଙ୍କ ସହ, ସିନିୟର ସିଟିଜେନ୍ ଥିଲେ। ଆଉ ଟିକେଟ୍ କାଉଣ୍ଟର ବ୍ୟାପକ ଅବ୍ୟବସ୍ଥା। ଟିକେଟ୍ କାଉଣ୍ଟରରେ କୌଣସି ଷ୍ଟାଫ୍ ନଥିଲେ। ମୁଁ ଅନଲାଇନ୍ ଟିକେଟ୍ କରି ଆସିଲା ପରେ ସିକ୍ୟୁରିଟି କାଉଣ୍ଟରରେ ପାଖାପାଖି 200ରୁ 250 ଲୋକ। ସିକ୍ୟୁରିଟି ମାନେ କେହି ରେସ୍ପଣ୍ଡ କଲେନି। ମୁଁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆପଣମାନେ ଯାଆନ୍ତୁ, ମୁଁ କମ୍ପ୍ଲେନ୍ କରିବେ। ମୁଁ କହିଲି ଆଜ୍ଞା ଆପଣଙ୍କ ଦାୟିତ୍ୱ ତ ଆପଣ ସୁରକ୍ଷା ଯୋଗାଇ ଦେବା। ସେମାନେ ମୋତେ ସୁରକ୍ଷା ଯୋଗାଇଲେନି। ମୋ ପିଲା ଠେଲା ଭିତରେ ମୋ ବାପା ମା ସିନିୟର ସିଟିଜେନ୍ ଜଣ ଆସିଛନ୍ତି, ଯେଉଁମାନେ କି ପେସେଣ୍ଟ ଲୋକ, ତାଙ୍କୁ ଠେଲା ପେଲା ହେଲେ। ମୁଁ ମଧ୍ୟ ଠେଲା ପେଲା ଶିକାର ହେଲି। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ମଧ୍ୟ ମୋ ଟିକେଟ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ମୁଁ ରିକ୍ୱେଷ୍ଟ କଲି ଟିକେଟ୍ ଗ୍ରହଣ କର, ଲୋକଙ୍କୁ ଏମିତି ଷ୍ଟାମ୍ପେଡ୍ ହେଇଯାଇଥାନ୍ତା। ବହୁତ କଷ୍ଟଲି, ମୋ ଛୋଟ ପିଲାଙ୍କୁ ନେଇକି ବି ଆସିଛି। ତାକୁ ମୁଁ କଷ୍ଟରେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଗଲି। ଏବଂ ସିକ୍ୟୁରିଟି ବାଲା କେହି ରେସ୍ପଣ୍ଡ କରୁନାହାନ୍ତି। ଏଠି କୌଣସି ଜାଗାରେ କିଛି ପ୍ରକାର ସୁବିଧା ସୁଯୋଗ ମିଳୁନି। ଆଉ ମୋତେ ଲାଗୁଛି ଆଉ ବୋଧେ କେହି ଟୁରିଷ୍ଟ ନ ଆସନ୍ତୁ, ସରକାର ଏହା ଚାହୁଁଛନ୍ତି ଯେ ଟୁରିଷ୍ଟ କେହି ଆସିବେନି। ଆଉ ଏଭଳି ଆମେ ବହୁତ ହଇରାଣ ହୋଇଛୁ। ଯଦି ଆମେ ଓଡ଼ିଆ ଲୋକ ହଇରାଣ ହେବୁ, ବାହାର ଲୋକ କ'ଣ ହଇରାଣ ହେବେ ନହେଲେ? ସାର୍ ବର୍ତ୍ତମାନ ଦେଖନ୍ତୁ